ଆଜ୍ଞା ହଁ ଫ୍ରେଣ୍ଡ, ସଞ୍ଜୟ ଭୋଳ ଓ ଦୈତାରୀ ପଣ୍ଡା ଉଭୟ ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ସାରା ଓଡ଼ିଶାରେ ବେଶ୍ ପରିଚିତ। ଯାତ୍ରା ଟାଇଗର ଭାବେ ପରିଚିତ ଏହି ଦୁଇ ଦୁର୍ଦ୍ଦାନ୍ତ ଖଳନାୟକ ନିଜର ଆକ୍ଟିଂ ପାଇଁ କେତେ ଟଙ୍କା ଦରା ପାଆନ୍ତି, ଏମାନଙ୍କର ବାର୍ଷିକ ଆୟ କେତେ? ଫ୍ରେଣ୍ଡସ୍, ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି କି କଳାକାରମାନେ ଯାତ୍ରା ପାର୍ଟିରୁ କିଭଳି ଭାବେ ଇନକମ୍ କରନ୍ତି ଓ ଏମାନଙ୍କର ଆୟ କେତେ ଥାଏ ଓ ଏମାନଙ୍କର ବଣ୍ଡ କିଭଳି ହୋଇଥାଏ, ଫ୍ରେଣ୍ଡସ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ଲାଲ ଲଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ରଙ୍ଗମଞ୍ଚ, ଏହି ରଙ୍ଗୀନ ରଙ୍ଗମଞ୍ଚ ପରିବେଶ ଭିତରେ ଆଜି ଓ କାଲି ମଧ୍ୟରେ ବହୁତ ଫରକ। ଆଜିର ଏହି ରଙ୍ଗମଞ୍ଚରେ ଡଲ୍ବି ଡିଜିଟାଲ ସାଉଣ୍ଡ ସହିତ ଲୋକମାନେ କୁଲ୍ କୁଲ୍ ଏସିର ମଜା ନେଉଛନ୍ତି, କିନ୍ତୁ ଏହି ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା କଳାକାରମାନେ କେତେ ଟଙ୍କା ଦରା ପାଆନ୍ତି, ଏମିତି ଥାଏ ସେମାନଙ୍କର ବାର୍ଷିକ ଆୟ, କ'ଣ ପାଇଁ ରହିଥାଏ ସେମାନଙ୍କର ପ୍ୟାକେଜ୍? ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଯଦି ପ୍ରଫେସନାଲ କଳାକାରମାନଙ୍କ କଥା ଆଲୋଚନା କରିବା, ତ କଳାକାରମାନେ କହିବାକୁ ଗଲେ ଏକ ଯାତ୍ରା ପାର୍ଟିରେ ବଣ୍ଡ ଚୁକ୍ତି ସରିଲା ପରେ ବର୍ଷର ବାର ମାସ କାମ କରିଥାନ୍ତି, ପାଖାପାଖି ଏକ ବର୍ଷ ମଧ୍ୟରେ ଜୁନ୍ 10 ରୁ ଜୁନ୍ 20 ମାତ୍ର 10 ଦିନ ଛୁଟି ପାଇଥାନ୍ତି, ଯେଉଁ ଛୁଟିରେ ସେ ତାଙ୍କ ନିଜ କାମ ଅଥବା ଘରକୁ ବୁଲିବାକୁ ଯାଇଥାନ୍ତି। ସେଥିପାଇଁ କଳାକାରମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ର ବ୍ୟବସ୍ଥା ରହିଥାଏ ତାହା ଏକ ବର୍ଷର, ବର୍ଷ ଅନୁସାରେ ସେମାନଙ୍କ ଚୁକ୍ତି କରାଇଥାଏ। ଫ୍ରେଣ୍ଡସ୍, ଯଦି ଆମେ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଓ ସଞ୍ଜୟ ଭୋଳଙ୍କ ଦରମା ବିଷୟରେ କଥା ହେବା, ସେମାନଙ୍କ ବାର୍ଷିକ ଆୟ ବିଷୟରେ ଆଲୋଚନା କରିବା, ତ ଯାତ୍ରା ପଡ଼ିବା ସ୍ଥାନରେ ଏମାନଙ୍କ VIP ରହିବାଠୁ ଆରମ୍ଭ କରି ଯିବା ଆସିବାର ସମସ୍ତ ଖର୍ଚ୍ଚ ପାର୍ଟି ମାଲିକମାନେ ବହନ କରନ୍ତି, ଓ ଏଥିସହିତ ସଞ୍ଜୟ ଭୋଳଙ୍କ ପ୍ୟାକେଜ୍ ପାଖାପାଖି ବର୍ଷକୁ କହିବାକୁ ଗଲେ 35 ଲକ୍ଷରୁ 40 ଲକ୍ଷ, ଯାହାକି ବଣ୍ଡ ଆକାରରେ ଏମାନଙ୍କୁ ମିଳିଥାଏ। ଯଦି ଆମେ ସେହିଭଳି ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ବିଷୟରେ କଥା ହେବା, ତ ଦୈତାରୀ ପଣ୍ଡାଙ୍କ ବାର୍ଷିକ ଆୟ 30 ରୁ 35 ଲକ୍ଷ। ଫ୍ରେଣ୍ଡସ୍, ଉଭୟ ଦୁର୍ଦ୍ଦାନ୍ତ ଖଳନାୟକ ହୋଇଥିବାରୁ ଦୈତାରୀ ପଣ୍ଡା 25 ବର୍ଷ ହେବ ଗୋଟିଏ ପାର୍ଟିରେ ଫିକ୍ସ ଭାବେ କାମ କରୁଥିବା ବେଳେ ସଞ୍ଜୟ ଭୋଳ ବହୁବାର ପାର୍ଟି ପରିବର୍ତ୍ତନ କରିଥାନ୍ତି, ସେଥିପାଇଁ ସଞ୍ଜୟ ଭୋଳଙ୍କର ବାର୍ଷିକ ଆୟ ଦୈତାରୀ ପଣ୍ଡାଙ୍କଠୁ ଟିକେ ଅଧିକା। ଫ୍ରେଣ୍ଡସ୍, ଯଦି ଆପଣ ଏହି ଦୁଇ ଦୁର୍ଦ୍ଦାନ୍ତ ଖଳନାୟକ ଉପରେ ଆହୁରି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଯାତ୍ରା ପାର୍ଟି ବିଷୟରେ ଆହୁରି ଅଧିକ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଫ୍ରେଣ୍ଡସ୍, ଏହି ଦୁଇ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଓ ସଞ୍ଜୟ ଭୋଳ, ଆପଣଙ୍କୁ କାହାର ଅଭିନୟ ସବୁଠୁ ଅଧିକ ପସନ୍ଦ ଲାଗେ ଓ କାହାର ଅଭିନୟକୁ ଦେଖିବା ପାଇଁ ଆପଣ ଯାତ୍ରା ଦେଖିବାକୁ ଯାଆନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।